ଦେଇଦେବି ବଡ଼ ମା। ଆମ ଜଗାକୁ ତମ ପୁଅ ବାଇଆକୁ ମୁଁ ଦେଇଦେବି। ନେଇଯାଅ ବାୟା ନା, ଆମ ଜଗାକୁ ତମେ ନେଇଯାଅ, ତାକୁ ଭଲ ଭାବରେ ଲୁଚେଇ ରଖିବ। ଆଉ ଏମିତି ଜାଗାରେ ଲୁଚେଇ ରଖିବ ଯେମିତିକି ସେ କଳା ପାହାଡ଼ ମାନଙ୍କର ନଜର ତା ଉପରେ ନ ପଡ଼ିବ। ହେଲେ ଗୋଟେ କଥା ମନେ ରଖିଥିବ ବାୟା ନା, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ତା ଆଖିକୁ ନିଦ ଲାଗିଯିବ। ଆଉ ନିଦ ଲାଗିଗଲା ବେଳେ କାଳେ ତା ଭକ୍ତ କୋଉଠି କିଏ ତା ବିକଳରେ ଡାକୁଥିବ, ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତ ମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅବଲୋକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ। କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ। ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରଳ ଦିଏ, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ। 60 କୋଟି ଖାଏ ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦୀ ଘୋଷ ଗଳେନି। ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ଭାଇଆ। ଆଇଲା ଠାକୁର ସିଏ, ସକାଳେ ସଞ୍ଜରେ ଫଳମୂଳ ଟିକେ ଦବୁ, କିଛି ନ ଦେଇ ପାରିଲେ ତାକୁ ପାଣି ଟୋପେ ଟୋପେ ପିଏଇ ଦଉଥିବୁ। ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତ ମାନଙ୍କ ଆଖିରେ ଲୁହ ଝରିବ। କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡେନି। ଦେଶୀ ଟୋକାଟାରେ ବିଦେଶୀ ଆଳୁ ଦବୁନି ତାକୁ। ତୁ ପୁରା ସବୁ ଜାଣିପାରୁ, କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ? ଜଗା, ତୁ କଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଆମ ପାଇଁ ତ ମନରେ କଣ ଟିକେ ବି ଦରଦ ନାହିଁ? ସତରେ ସତରେ ବଡ଼ ବେଦରଦି ତୁ କଳା ସାତ।